ବହିଟିର ନାମ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏହାର ଲେଖକ ହେଉଛନ୍ତି ଡକ୍ଟର ପ୍ରେମାନନ୍ଦ ମହାପାତ୍ର। ଏହାର ପ୍ରକାଶକ ହେଉଛନ୍ତି ସତ୍ୟନାରାୟଣ ବୁକ୍ଷ୍ଟୋର। ଏହାର ପ୍ରଥମ ସଂସ୍କରଣ 2019 ହୋଇଥିଲା। ଚାଲନ୍ତୁ ଏବେ ଏହି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୁସ୍ତକ ଏବଂ ଏହାର ଲେଖକଙ୍କ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି ପୁସ୍ତକ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଏବେ ଏହାର ଲେଖକଙ୍କ ବିଷୟରେ ଆଲୋଚନା କରିବା। ଡକ୍ଟର ପ୍ରେମାନନ୍ଦ ମହାପାତ୍ର ସାମ୍ପ୍ରତିକ କାଳର ଜଣେ ପ୍ରତିଭାବାନ ଗବେଷକ, ସମାଲୋଚକ, ଉଚ୍ଚକୋଟୀର ବକ୍ତା ଏବଂ ସୁସାହିତ୍ୟିକ। ଜଣେ କୃତବିଦ୍ୟ ଅଧ୍ୟାପକ ଭାବରେ ତାଙ୍କର ସୁନାମ ରହିଛି। ଓଡ଼ିଶା ସରକାରଙ୍କ ଅଧୀନରେ ବିଭିନ୍ନ ସରକାରୀ ମହାବିଦ୍ୟାଳୟରେ ଅଧ୍ୟାପନା କରି ସେ ସମ୍ପ୍ରତି ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟ ଭୁବନେଶ୍ୱରଠାରେ ଓଡ଼ିଆ ବିଭାଗର ଆସୋସିଏଟ୍ ପ୍ରଫେସର ଭାବରେ କାର୍ଯ୍ୟରତ। ଏହା ପୂର୍ବରୁ ଡକ୍ଟର ମହାପାତ୍ର ରେଭେନ୍ସା ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ ଓଡ଼ିଆ ବିଭାଗର ମୁଖ୍ୟ ରୂପେ ଅବସ୍ଥାପିତ ଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଡକ୍ଟର ମହାପାତ୍ର ଅଦ୍ୟାବଧି ଅନେକ ସମାଲୋଚନା ଗ୍ରନ୍ଥ ପ୍ରକାଶିତ। କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଅନେକ ଦିନର ଅଧବସାୟ ଓ ନିରନ୍ତର ସାଧନାର ଫଳଶ୍ରୁତି। ଏ ପୁସ୍ତକଟି ଓଡ଼ିଶାର ବୁଦ୍ଧିଜୀବୀ, ବିଜ୍ଞ ପାଠକ, ସୁଧି ଅଧ୍ୟାପକ, ଛାତ୍ରଛାତ୍ରୀ ଓ ଜଗନ୍ନାଥ ପ୍ରେମୀଙ୍କ ଦ୍ୱାରା ଆଦୃତ ହେବ ବୋଲି ଲେଖକଙ୍କର ଆଶା। ଚାଲନ୍ତୁ ଏବେ ଏହି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୁସ୍ତକ ସମ୍ବନ୍ଧରେ ଆଲୋଚନା କରିବା। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ଯିଏ ଜଗତକର୍ତ୍ତା, ଜଗତଭର୍ତ୍ତା, ଜଗତର ତ୍ରାଣକର୍ତ୍ତା ଓ ଜଗତର ପ୍ରାଣଦାତା। ସମଗ୍ର ସଂସାରର ଦୁଃଖ ଦୂର କରିବା ପାଇଁ ସେ ଦାରୁମୟ ବିଗ୍ରହରେ ଶ୍ରୀକ୍ଷେତ୍ରରେ ପୁରୁଷୋତ୍ତମ ଧାମର ଶ୍ରୀମନ୍ଦିରର ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି ଭାବରେ ବିରାଜମାନ। ସେ ସମସ୍ତ ଧର୍ମ, ଦର୍ଶନ, ଚେତନା ଓ ସମ୍ପ୍ରଦାୟର ସମନ୍ୱୟର ପ୍ରତୀକ। ପ୍ରତ୍ୟେକ ଦାର୍ଶନିକ ଚିନ୍ତାଧାରା ଓ ଧର୍ମୀୟ ଭାବଧାରାର ଆଚାର୍ଯ୍ୟବୃନ୍ଦ ଏହି ପବିତ୍ର ଧାମକୁ ବିଭିନ୍ନ ସମୟରେ ଆସିଛନ୍ତି ଏବଂ ସର୍ବଧର୍ମ ସମଭାବ ଶ୍ରୀ ଜଗନ୍ନାଥ ଚେତନାରେ ନିଜକୁ ହଜାଇ ଦେଇ ମହାପ୍ରଭୁଙ୍କର ପରମ ଭକ୍ତ ଭାବରେ ନିଜ ନିଜକୁ ଉପସ୍ଥାପିତ କରିଛନ୍ତି। ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀକ୍ଷେତ୍ର ତାଙ୍କୁ କେନ୍ଦ୍ର କରି ସୃଷ୍ଟି ହୋଇଥିବା ବିଶାଳ ସାହିତ୍ୟ ଓ ଦର୍ଶନ ଉପରେ ଏପର୍ଯ୍ୟନ୍ତ ଅନେକ ଗ୍ରନ୍ଥ ରଚନା କରିଛନ୍ତି, କିନ୍ତୁ ତାଙ୍କର ରହସ୍ୟମୟ ମହତ୍ତ୍ୱ ପୂର୍ଣ୍ଣାଙ୍ଗ ଭାବରେ ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରି ନାହିଁ। ସ୍ରଷ୍ଟାଙ୍କର ଲେଖନୀ ଚାଲୁ ରହିଛି, ଗବେଷକଙ୍କର ଗବେଷଣାର ପ୍ରଭାବମାନତା ଜାରି ରହିଛି, ତଥାପି ସେ ଦୁର୍ଗମ, ଦୁର୍ବୋଧ୍ୟ ତଥା ଅବାଙ୍ଗ ମାନସ ଗୋଚର। ପ୍ରଫେସର ଡକ୍ଟର ପ୍ରେମାନନ୍ଦ ମହାପାତ୍ର ଓଡ଼ିଆ ଅଧ୍ୟାପନା ଜଗତର ଜଣେ ପରିଚିତ ନାମ। ଜଣେ ଅଧ୍ୟାପକ ଭାବରେ ତାଙ୍କର ଅଧ୍ୟାପନା ଓ ଗବେଷଣାରେ ଯେତିକି ଅନୁଭବ ରହିଛି ତାଠାରୁ ଅଧିକ ଅନୁଭବ ରହିଛି ଜଣେ ଆଧ୍ୟାତ୍ମ ବିଦ୍ୟା ବିଶାରଦ ପ୍ରଭୁ ଜଗନ୍ନାଥଙ୍କର ସମ୍ପୂର୍ଣ୍ଣ ସମର୍ପିତ ଭକ୍ତ ଭାବରେ। ବିଭିନ୍ନ ରଚନା ସମ୍ଭାରର ଆଲୋକରେ ସେ ଜଗନ୍ନାଥଙ୍କୁ ଯେତିକି ଖୋଜିଛନ୍ତି ତାଠାରୁ ଅଧିକ ମାତ୍ରାରେ ଖୋଜିଛନ୍ତି। ଜଣେ ସମର୍ପିତ ଭକ୍ତର ଅନୁଭୂତିର ଅନ୍ତରାଳରେ ସେହି ଭାବବିନ ଦିଏ ଠାକୁରକୁ। କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୁସ୍ତକଟି ହେଉଛି ସେ ସମର୍ପିତ ଭକ୍ତ ପ୍ରଫେସର ଡକ୍ଟର ପ୍ରେମାନନ୍ଦ ମହାପାତ୍ରଙ୍କର ବିଶ୍ୱବ୍ରହ୍ମାଣ୍ଡର କର୍ତ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣ କମଳରେ ଏକ ବିନମ୍ର ଭକ୍ତି ଅର୍ଘ୍ୟ। ଶ୍ରୀ ଜଗନ୍ନାଥ ସଂସ୍କୃତି, ଦର୍ଶନ, ସାହିତ୍ୟ ଓ ଚେତନା ସମ୍ପର୍କରେ ଏହା ଏକ ଗବେଷଣା ପ୍ରସ୍ତୁତ ଗ୍ରନ୍ଥ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଓଡ଼ିଶାର ବଡ଼ ଠାକୁର, କୋଟି କୋଟି ଓଡ଼ିଆଙ୍କର ସେ ଆପଣାର କାଳିଆ ଠାକୁର, ଚକା ଡୋଳା ବଳିଆର ଭୁଜ, ସେ ଦାରୁ ଦେବତା, ସେ ପୂର୍ଣ୍ଣବ୍ରହ୍ମ ଅବତାରୀ ପୁରୁଷ, ସେ ଷୋଳକଳାର ଅଧିକାରୀ। ଏହି ଷୋଳକଳା ହେଲା କମଳ, ଆର୍ଯ୍ୟ, ପାଞ୍ଚଜନ୍ୟ ଶଙ୍ଖ, ତ୍ରିଗୁଣା, ପୁଷ୍କଳ, ଅନଙ୍ଗ, ଗଜଲକ୍ଷ୍ମୀ, ଅତୁଲ୍ୟା, ବ୍ରହ୍ମାଣ୍ଡ, କଳାତ୍ମିକା, ରାଜରାଜେଶ୍ୱରୀ, ସର୍ବନନ୍ଦା, ଶ୍ରୀ ପ୍ରଜ୍ଞା, ଭ୍ରମର, ବିଦ୍ୟାତ୍ରୀ ଏବଂ ପରି ବା ପକ୍ଷୀ। ଶ୍ରୀ ଜଗନ୍ନାଥ ଓଡ଼ିଶାର ସାମାଜିକ, ସାଂସ୍କୃତିକ ଓ ଆଧ୍ୟାତ୍ମିକ ଜୀବନର ପ୍ରାଣକେନ୍ଦ୍ର। ଶ୍ରୀ ଜଗନ୍ନାଥଙ୍କ ଶ୍ରେଷ୍ଠତା ସର୍ବଦା ପ୍ରତିପାଦିତ, ଦେଉଳ ତାଙ୍କର
ବଡ଼ ଦେଉଳ। ମନ୍ଦିରର ନାମ ଶ୍ରୀମନ୍ଦିର। ଦାଣ୍ଡ ତାଙ୍କର ବଡ଼ ଦାଣ୍ଡ। ସମୁଦ୍ରର ନାମ ମହୋଦଧି। ପ୍ରସାଦ ତାଙ୍କର ମହାପ୍ରସାଦ। ପଣ୍ଡା ତାଙ୍କର ବଡ଼ ପଣ୍ଡା। ଶ୍ରୀଜଗନ୍ନାଥ ହେଉଛନ୍ତି ଶ୍ରୀକ୍ଷେତ୍ରର ମୌଳମଣି। ଭାରତବର୍ଷର ଚତୁର୍ଧାମ ମଧ୍ୟରେ ନୀଳାଚଳ ଶ୍ରୀ ଅର୍ଥାତ୍ ଶ୍ରେଷ୍ଠ ହୋଇଥିବାରୁ ଏହା ଶ୍ରୀକ୍ଷେତ୍ର ନାମରେ ସର୍ବଜନ ବିଦିତ। ଶ୍ରୀ ହେଉଛନ୍ତି ଲକ୍ଷ୍ମୀ, ସୁତରାଂ ଶ୍ରୀଜଗନ୍ନାଥ ହେଉଛନ୍ତି ଶ୍ରୀ ସ। ସେ ଲକ୍ଷ୍ମୀ ଠାକୁରାଣୀଙ୍କର ନାୟକ, ପୁନଶ୍ଚ ନୀଳାଚଳ ନାୟକ। କବି ଯଦୁମଣିଙ୍କ ବର୍ଣ୍ଣନାରେ ସେ ହେଉଛନ୍ତି ନୀଳାଚଳ କଳାକାର, ପରମକାରୁଣିକ ଦାରୁବ୍ରହ୍ମ। ରତ୍ନବେଦୀର ବାମ ପାର୍ଶ୍ୱରେ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ ବିଦ୍ୟମାନ। ମହାପ୍ରଭୁଙ୍କର ବିଗ୍ରହ ନିମ୍ବକାଷ୍ଠରେ ନିର୍ମିତ। ଭବିଷ୍ୟ ପୁରାଣ ଅନୁସାରେ ବିଷ୍ଣୁଙ୍କ ବିଗ୍ରହ ନିର୍ମାଣ ପାଇଁ ନିମ୍ବକାଷ୍ଠ ସର୍ବୋତ୍ତମ ଏବଂ ଅତ୍ୟନ୍ତ ଶୁଭଙ୍କର। ପୁନଶ୍ଚ ଏହି ପୁରାଣ ପ୍ରତିପାଦନ କରିଛନ୍ତି ଯେ ନିମ୍ବକାଷ୍ଠରେ ନିର୍ମିତ ବିଗ୍ରହକୁ ସବୁ ଜାତିର ଲୋକ ପୂଜା କରିପାରିବେ। ସେହିପରି ବୃହଂସଂହିତାରେ ମଧ୍ୟ ଉଲ୍ଲେଖ ରହିଛି ଯେ ନିମ୍ବକାଷ୍ଠରେ ନିର୍ମିତ ଦାରୁ ବିଗ୍ରହକୁ ପୂଜନ କଲେ ଉପାସକ ଆୟୁ, ଶ୍ରୀ, ବଳ ଏବଂ ବିଜୟପ୍ରାପ୍ତ ହୋଇଥାଏ। ଏହା ଥିଲା କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ବହିଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି କିମ୍ବା ଏହିଭଳି ଅନ୍ୟାନ୍ୟ ବହି ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି ତେବେ ଆମ ୱେବସାଇଟ୍ odishashab.com କୁ ଭିଜିଟ୍ କରନ୍ତୁ। ଥ୍ୟାଙ୍କ ୟୁ।